ରାଜ୍ୟରେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଗତ ସପ୍ତାହ ଧରି 10,000ରୁ ଅଧିକା ପଜିଟିଭ ରୋଗୀ ବାହାରୁଛନ୍ତି କରୋନା ପେସେଣ୍ଟ ଇଏ ଚିନ୍ତାଜନକ ବିଷୟ ଅଛି ପ୍ରବାସୀମାନେ ମଧ୍ୟ ଲକଡାଉନ ଅନ୍ୟ ପ୍ରଦେଶରେ ବଢ଼ିବା ହେତୁ ପହଞ୍ଚିବା ଆରମ୍ଭ ହୋଇଛି ଗତ କୋଭିଡ୍ ସମୟରେ ଟିଏମ୍ସି ଗୁଡ଼ିକ ଗଠନ କରାଯାଇଥିଲା ପଞ୍ଚାୟତ ସ୍ତରରେ ବର୍ତ୍ତମାନ ସେ ଟିଏମ୍ସି ଗୁଡ଼ିକ କାମ ହେଉନି ତାର କ'ଣ ସେ ଯେଉଁ ଖଟ ଗଦି ତକିଆ ବାଲ୍ଟି ମଗ୍ ଆଉ ସେ ବିଷୟ କୁଆଡ଼େ ଗଲା କ'ଣ କଲା ତାର ଖୋଜ ଖବର ନାହିଁ ଯେଉଁମାନେ ଆସିବେ ସେମାନେ ଆଇସୋଲେସନରେ ସେ ସବୁର ବ୍ୟବହାର କରିପାରିଥାନ୍ତେ ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ ହୋଇଛି ସରକାର ନିଶ୍ଚିତ ରୂପେ ସୀମାବର୍ତ୍ତୀ ଅଞ୍ଚଳରେ ତାଙ୍କୁ ଟେଷ୍ଟ କରୁଛନ୍ତି କିନ୍ତୁ ବ୍ୟାପକ ମାତ୍ରାରେ ସେ ଟେଷ୍ଟିଂ କାମ ହେବା ଦରକାର ଏବଂ ଆଇସୋଲେସନ ହେବା ଦରକାର ପଞ୍ଚାୟତରେ ଟିଏମ୍ସି ଗୁଡ଼ିକ ପୁଣି ଆକ୍ଟିଭେଟ୍ ହେବା ଦରକାର ବିଶେଷ କରି ଯେଉଁ ଟେଷ୍ଟିଂ ହେଉଛି ବର୍ତ୍ତମାନ ଏ ଟେଷ୍ଟିଂ ପାଇଁ ସରକାର ଘୋଷଣା କରିଛନ୍ତି ମେସିନ୍ କିଣିବେ କିନ୍ତୁ ବ୍ୟାପକ ମାତ୍ରାରେ ଗ୍ରାମାଞ୍ଚଳକୁ ଯାହା ଦେଖାଯାଉଛି ଗ୍ରାମାଞ୍ଚଳକୁ ଇଏ ବର୍ତ୍ତମାନ ବ୍ୟାପିଲାଣି ତ ସଚେତନତା ସହ ଗ୍ରାମାଞ୍ଚଳରେ ଥିବା ଯେଉଁ PSC CSC ଇଏକୁ ଯଦି ଆକ୍ଟିଭେଟ୍ ଆମେ ନ କରିବା ତ ସମସ୍ୟା ଆଗାମୀ ଦିନରେ ଅଧିକା ଦେଖାଯିବ ଆଶ୍ଚର୍ଯ୍ୟ ଲାଗୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଅନୁରୋଧ କରିଥିଲେ ଯେ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ତିଆରି ହେଉ ସମାଜରେ ଏ କଥାକୁ ନିଶ୍ଚିତ ସମାଜ ଯଦି ଆଗଭର ହେଇ ବାହାରିବ ନିଶ୍ଚିତ ରୂପେ ଏହାର ଗୋଟେ ଆମେ ସଚେତନତା ସହ ଆକୁ ରୋକିପାରିବାର ଗୋଟେ ପ୍ରଚେଷ୍ଟା କରିପାରିବା ଯେଉଁଥିରେ ଗାଁର ମୁଖିଆ ଲୋକ ସାହି ମୁରବୀ ପ୍ରତିଷ୍ଠିତ ବ୍ୟକ୍ତି ଗାଁର ସବୁ ଦଳର ରାଜନୈତିକ ବ୍ୟକ୍ତିବିଶେଷ ସେ ବ୍ୟକ୍ତିମାନଙ୍କୁ ନେଇକି ଯଦି ଜିଲ୍ଲା ପ୍ରଶାସନ ସାହି ସ୍ତରରେ ୱାର୍ଡ଼ ସ୍ତରରେ ପଞ୍ଚାୟତ ସ୍ତରରେ ଏ କମିଟି ଗଠନ କରନ୍ତେ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ତ ସମାଜ ତା ଦ୍ୱାରା ଶୃଙ୍ଖଳିତ ହୁଅନ୍ତା ଏବଂ ଆକୁ ରୋକାଯାଇପାରନ୍ତା ଟେଷ୍ଟିଂ ବାବଦରେ ଯଦି ଦେଖିବା ଟେଷ୍ଟିଂ ବର୍ତ୍ତମାନ ଯେଉଁଭଳି ଭାବରେ ହେବା କଥା ସେ ହେଉନାହିଁ କମ୍ ହେଉଛି ତା ସତ୍ତ୍ୱେ 10,000ରୁ ଉପର ଗତ ସପ୍ତାହ ଧରି ଅଧିକା ପଜିଟିଭ ବାହାରୁଛି ବ୍ୟାପକ ମାତ୍ରାରେ ଲୋକ ଟେଷ୍ଟିଂ କରିବା ପାଇଁ ଆସୁଛନ୍ତି ସେଠି ସୁବିଧା ନାହିଁ ଯେଉଁମାନେ ଟେଷ୍ଟିଂ RT-PCR ଟେଷ୍ଟ କରୁଛନ୍ତି ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି ସେମାନେ ରିପୋର୍ଟ ପାଇଁ ମଧ୍ୟ ସେ ଜାଗାରେ ଗହଳି କରୁଛନ୍ତି ମୋର ଗୋଟେ ଅନୁରୋଧ ଇଏ ଟେକ୍ନୋଲୋଜିକୁ ବ୍ୟବହାର କରିକି ଯଦି ଟିକାକରଣ ଭ୍ୟାକ୍ସିନେସନ୍ ପରେ ସାର୍ଟିଫିକେଟ୍ଟି ପଳେଇ ଆସୁଛି ମୋବାଇଲରେ ଏଥିରେ ରିପୋର୍ଟଟା କ'ଣ ମୋବାଇଲରେ ଆସିପାରନ୍ତାନି ଟେକ୍ନୋଲୋଜିକୁ ସାହାରା କରିକି ତ ଟେକ୍ନୋଲୋଜିକୁ ସାହାରା ନିଅନ୍ତୁ ତାକୁ ଯେଉଁ 2 ଦିନ 3 ଦିନ 4 ଦିନ କେଉଁଠି ସ୍ଥଳ ବିଶେଷରେ 6 ଦିନ ଲାଗୁଛି ରିପୋର୍ଟଟେ ମିଳିବା ପାଇଁ ସେ ରିପୋର୍ଟ ଦ୍ୱାରା ସେତେବେଳକୁ ସେ ସୁପର ସ୍ପ୍ରେଡର୍ ହୋଇଯାଉଛି ପଜିଟିଭ ଯାହାର ବାହାରୁଛି ତ ଆକୁ ଆୟତ୍ତ କରିବା ପାଇଁ ସମାଜର ସହଯୋଗ ନେବା ପାଇଁ ପଡ଼ିବ ଏବଂ ସମାଜର ସବୁ ବ୍ୟକ୍ତିଙ୍କର ଦାୟିତ୍ୱ ମଧ୍ୟ ଏ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ମୋର ବ୍ୟକ୍ତିଗତ ଭାବରେ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ପୁନର୍ବାର ଅନୁରୋଧ କରୁଛି ଏ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ତିଆରି କରନ୍ତୁ ସାହି ମୁରବୀଠୁ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇ ସବୁ ରାଜନୈତିକ ଦଳର ବ୍ୟକ୍ତିଭାବଙ୍କୁ ନେଇକି ଏ କରୋନା ବିରୁଦ୍ଧରେ ଲଢ଼େଇ ପାରିବେ କାଲି ରାଜ୍ୟ ସରକାର ହାଇପାୱାର କମିଟି ଗୋଟେ ଗଢ଼ିଛନ୍ତି ରାଜ୍ୟସ୍ତରରେ ଗଠନ କରିଛନ୍ତି ଏବଂ କିଭଳି ଭାବରେ ଟିକା ଲୋକେ ଘରେ ନେଇ ହେବ ସେ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି ତା ସହିତ ଆପଣଙ୍କ ଦେଖିବେ ଯେଉଁ ରିପୋର୍ଟ ଆସିବା କଥା ସେ ବ୍ୟବସ୍ଥା ମଧ୍ୟ ଘୋଷଣା କରିଛନ୍ତି କାଲି ଦେଖନ୍ତୁ ଇଏ ଗ୍ରାମାଞ୍ଚଳରେ ଟିକାକରଣର ସୁବନ୍ଦୋବସ୍ତ କରିବା ପାଇଁ ସମସ୍ତ ଜାଗାରେ ଇଏ କରୋନାର ସୁବ୍ୟବସ୍ଥିତ ଟେଷ୍ଟିଂ ଆର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥ ପ୍ରଦାନ କରିଛନ୍ତି ସେ ଅର୍ଥର ଅଭାବ କେଉଁଠି ଅଛି ଏଠି ତ୍ୱରିତ ବେଗରେ ଏ କାମ କାହିଁ ହେବ ମୋର ପ୍ରଶ୍ନ TMC ଗଲା କୁଆଡ଼େ
ଆମେ ତ କ୍ଷମତା ପ୍ରଦାନ କରିଥିଲେ ଗତ ଥର ସମସ୍ତେ ଏ କଥାକୁ ନେଇଥିଲେ। ଆଉ ବିଶେଷ କରିକି ଦ୍ୱିତୀୟ ଲହର କୋଭିଡ଼ର ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ବୈଠକ କରିଥିଲେ ଏବଂ ସମସ୍ତ ପ୍ରକାର ଲକଡାଉନ୍ ସଟଡାଉନ୍ କଣ୍ଟେନମେଣ୍ଟ ଜୋନ୍ କେମିତି କରାହେବ ଇଏ ରାଜ୍ୟ ସରକାର ତାକୁ ଦାୟିତ୍ୱ ନିଅନ୍ତୁ। ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଧୀରେ ଧୀରେ ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼ଉଛୁ ତ ଏ କଥାକୁ ଆଗାମୀ ଦିନରେ ଏକୁ ରୋକିବା ପାଇଁ ସମାଜକୁ ସାମାଜିକ ଲୋକମାନଙ୍କୁ ନେଇକି ଶୃଙ୍ଖଳିତ କରିବା ପାଇଁ କରୋନାକୁ ରୋକିବା ପାଇଁ ନିହାତି କମରେ ଏ ସମସ୍ତଙ୍କର ଯୋଗଦାନ ଦରକାର। ଏ ସମସ୍ତେ ଯୋଗଦାନ କଲେ ଆମେ କରୋନାକୁ ହରାଇ ପାରିବା। ତ ଆଶ୍ଚର୍ଯ୍ୟ ଲାଗୁଛି ସରକାରଙ୍କୁ ତ ପ୍ରସ୍ତାବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ। ଇଏ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଗୋଟେ ଗଠନ କରାଯାଉ ପ୍ରତ୍ୟେକ ସ୍ତରରେ, ୱାର୍ଡ଼ ସ୍ତରରେ କରାଯାଉ, ପଞ୍ଚାୟତ ସ୍ତରରେ କରାଯାଉ, ବ୍ଲକ ସ୍ତରରେ କରାଯାଉ, ତାକୁ ସବୁ ଦଳର ଲୋକଙ୍କୁ ନେଇକି ଏ କଥାକୁ ଆଗ ଯାଆନ୍ତୁ। ଏ କଥାକୁ ସମାଜ ନ ଚାହିଁଲେ କ'ଣ ଇଏ ହେଇପାରିବ କି? ସମାଜ ତ ଚାହିଁବା ଦରକାର। ସରକାର କରୁଛନ୍ତି, କରୁନାହାନ୍ତି, କରୁଛନ୍ତି କିନ୍ତୁ ପର୍ଯ୍ୟାପ୍ତ ନୁହେଁ ନା। ଏ ଟେଷ୍ଟିଂ ଯେଉଁ ହେଉଛି, ଏ ଟେଷ୍ଟିଂରେ ଯେଉଁ ବ୍ୟାପକ ମାତ୍ରାରେ ହେବା କଥା, ସରକାର ଘୋଷଣା କଲେ ମେସିନ୍ ଆଣିବେ ଜିଲ୍ଲାକୁ ପଠାଇବେ, ଇଏ ତ କ୍ରାଇସିସ୍ ବଢ଼ି ବଢ଼ି ଚାଲୁଛି। ତେଣୁ ସଚେତନତା ହେଲେ କ'ଣ ହେବ? ଯାହାର କିଛି ସମସ୍ୟା ଆରମ୍ଭ ହୋଇଛି ସମାଜ ତ ତାକୁ ଲାଗିବ ଆଣିବା ପାଇଁ, ସାମ୍ନାକୁ ତାକୁ ଠିକ୍ କରିବା ପାଇଁ।